ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବ୍ଲଗ୍ ତ ନୁହେଁ, ଗୋଟେ କଥା ଉପରେ ମୁଁ ମୋର ମତ ଦେବାକୁ ଚାହୁଁଛି। ତ ଏବେ ସୋସିଆଲ ମିଡ଼ିଆରେ ଦେଖୁଥିବେ, ସୌମ୍ୟଶ୍ରୀ ଯେଉଁ ଭଉଣୀ ଜାଳି ହୋଇ ମୃତ୍ୟୁବରଣ କରିଛନ୍ତି, ତ ତାଙ୍କ ବିଷୟରେ କିଛି ଓପିନିଅନ୍। ତ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଲାଷ୍ଟରେ ମୁଁ ମୋର ଓପିନିଅନ୍ ରଖିବି। ଏଇ ଭିଡ଼ିଓଟି ପ୍ରଥମେ ଦେଖନ୍ତୁ, ତ ଭିଡ଼ିଓ ଲାଷ୍ଟରେ ମୁଁ କିଛି ଓପିନିଅନ୍ ରଖିବି। ତ ଜ୍ୟୋତି ମାନେ ଜ୍ୟୋତି ଯେ ସୌମ୍ୟଶ୍ରୀଙ୍କୁ ବଞ୍ଚେଇବାକୁ ଯାଉଥିଲେ, ସିଏ ବି ଜଳି ଯାଇଥିଲେ। ସେ କ'ଣ ତାଙ୍କ ଓପିନିଅନ୍ ରଖିଛନ୍ତି, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ, ତାପରେ ମୁଁ ମୋର ଓପିନିଅନ୍ ରଖିବି। କ୍ରାଇମବ୍ରାଞ୍ଚ ଆଗରେ ସବୁ ସତ କହିଦେଇଛି ଜ୍ୟୋତି ପ୍ରକାଶ। ଜ୍ୟୋତି ପ୍ରକାଶ। ଭୟରେ ଜ୍ୟୋତି ସବୁ କିଛି ଖୋଲି କହିଦେଲା। କହିଦେଲେ। କେମିତି ପେଟ୍ରୋଲ ଢାଳି ହେଲେ, ପେଟ୍ରୋଲ ଢାଳି କେମିତି ହେଲେ, ନିଆଁ ଲଗାଇଲେ। କେମିତି ନିଆଁ ଲଗାଇଲେ। ଛାନିଆ ହୋଇ ଜ୍ୟୋତି ପ୍ରକାଶ ଜ୍ୟୋତି ସବୁ ସତ ଦେଖିଥିଲେ କଥା ନିଜ ଆଖିରେ। କହିଦେଇଛନ୍ତି। ଜ୍ୟୋତି ସବୁ ଦେଖିଥିଲେ। ବଞ୍ଚାଇବାକୁ ନ ଯାଇ କଣ ପାଇଁ ବଞ୍ଚାଇବାକୁ ନ ଯାଇ ଭିଡିଓ କଣ କରୁଥିଲେ, ପାଇଁ ଭିଡିଓ ତାହା କରୁଥିଲେ ମଧ୍ୟ ଜ୍ୟୋତି କହିଛି। ପ୍ରକାଶ। ମୋ ଆଖି ଆଗରେ ସବୁ ଘଟଣା ଘଟିଗଲା। କ୍ରାଇମବ୍ରାଞ୍ଚକୁ ଜଣେ ଭୟରେ ଝିଅ ଜ୍ୟୋତି ମୁହଁରେ ପ୍ରକାଶ କପଡ଼ା ସବୁ ଗୁଡ଼ାଇ ସତ ଆଣି କଥା ପେଟ୍ରୋଲ ଦେଲା। କହିଦେଇଛନ୍ତି। ବୋତଲରେ ତ ଆସିଥିଲା ପୁରା ଫୁଲ ପେଟ୍ରୋଲ। ସୌମ୍ୟାଶ୍ରୀ ପେଟ୍ରୋଲ ଢାଳି ହେଲେ ଆଉ ଜ୍ୟୋତି ତାପରେ ପ୍ରକାଶ ସବୁ ବି କିଛି କହୁଛନ୍ତି ଜଳିଗଲା। ଯେ ଗୋଟେ ସୌମ୍ୟାଶ୍ରୀ ଜୋର ଜୋରରେ ବଞ୍ଚାଇବାକୁ ଚିତ୍କାର କରୁଥିଲା। ମୁଁ ବଞ୍ଚାଇବାକୁ ଯାଇ ବଞ୍ଚାଇ ପାରିଲିନି। ପେଟ୍ରୋଲ ପେଟ୍ରୋଲ ଦେଇଥିବା ନେଇକି ଆସିଥିଲେ ଝିଅ ଜଣେ କିଏ, ତାହା ମଧ୍ୟ ଝିଅ କହିଦେଇଛି ମୁହଁରେ ଜ୍ୟୋତି। କପଡ଼ା ବାନ୍ଧି ଯିଏ ପେଟ୍ରୋଲ ଆଣି ପେଟ୍ରୋଲ ତାଙ୍କୁ ଆଣି ଦେଇଥିଲା, ଦେଇଥିଲେ। ତା ଘରକୁ କ୍ରାଇମବ୍ରାଞ୍ଚ ଜେରା ତ ପାଇଁ ଜ୍ୟୋତି ଯିବ। ପ୍ରକାଶଙ୍କ ବୟାନ ଏଇଟା ରହିଛି। ହଁ ଆଜ୍ଞା, ତ ସୌମ୍ୟାଶ୍ରୀ ନିଜେ ପେଟ୍ରୋଲ ଆଣି ନଥିଲେ। ତାଙ୍କୁ ଜଣେ ପେଟ୍ରୋଲ ପାଇଁ ପମ୍ପରୁ ଜ୍ୟୋତି ପ୍ରକାଶ ପେଟ୍ରୋଲ ଭିଡିଓ ଭର୍ତ୍ତି କରୁଥିଲେ? କରି ତାପରେ ବୋତଲରେ ଆଣି ଦେଇଥିଲେ। ଭିଡିଓ ଏକଥା ଜ୍ୟୋତି କରୁ କରୁ ପ୍ରକାଶ ଦେଖିଲେ ଯେ କହିଛନ୍ତି। କହିଛନ୍ତି କି ଯେତେବେଳେ ସୌମ୍ୟାଶ୍ରୀ ଜଳି ସୌମ୍ୟାଶ୍ରୀ ଯାଉଛନ୍ତି, କଲେଜ ସେ ଭିତରେ ଯାଇକି ଠିଆ ହୋଇଥିଲେ, ସେତେବେଳେ ଜଣେ ଅଟକାଇଥିଲେ ମୁହଁରେ ବା କପଡ଼ା ବଞ୍ଚେଇବାକୁ ଗୁଡ଼ାଇ ଚେଷ୍ଟା କରିଥିଲେ। ଜଣେ ଝିଅ ଇଲେକ୍ଟ୍ରିକାଲ ସ୍କୁଟିରେ ଆସି ତାଙ୍କୁ ପେଟ୍ରୋଲ ସେ ଦେଇଥିଲେ ଝିଅଟି ଆଉ କିଏ? ସୌମ୍ୟାଶ୍ରୀ ସେ Actually, ବୋତଲ ଭର୍ତ୍ତି ପେଟ୍ରୋଲକୁ ଢାଳି ହୋଇଗଲେ। ଜ୍ୟୋତିଙ୍କୁ ପେଟ୍ରୋଲ ଯୋଉ ଘନ ଘନ ନେଇକି ଜେରା ପରେ ଆସିଥିଲେ, ସେ ଯୋଉ ଏମିତି କପଡ଼ା କିଛି ବାନ୍ଧିଛନ୍ତି, ସେ କ୍ରାଇମବ୍ରାଞ୍ଚ ଝିଅଟା ଆଗରେ କିଏ? କହିଦେଇଥିବା କଥା ପୁଲିସ ସୂଚନା ମିଳିଛି। ତଦନ୍ତ କରିବା ଯଦି ଦରକାର। ଦେଖିବା, ଜ୍ୟୋତି କଣ ପାଇଁ ସୌମ୍ୟାଙ୍କୁ ନ ବଞ୍ଚାଇ ଭିଡିଓ କରୁଥିଲେ ବୋଲି କ୍ରାଇମବ୍ରାଞ୍ଚର ସନ୍ଦେହ ଯାଇଥିଲା। ଆଉ ଏହାପରେ ଯେତେବେଳେ କ୍ରାଇମବ୍ରାଞ୍ଚ ଜେରା କରିଛି, ଜ୍ୟୋତି ଏମିତି କିଛି ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଆଗରେ ଦେଇଛି ବୋଲି ପୁଲିସ ସୂଚନା ମିଳିଛି। ପୁରା ଜେରା କରୁଛନ୍ତି ଜ୍ୟୋତି ପ୍ରକାଶକୁ। ଜ୍ୟୋତି ପ୍ରକାଶ ଏଇ ଜ୍ୟୋତି ବୟାନଟି ପ୍ରକାଶଙ୍କୁ ହୋଇଛି ଦେଇଛନ୍ତି। ସାଂଘାତିକ ଜେରା। 3 ଘଣ୍ଟା ଜେରା କରିଛି କ୍ରାଇମବ୍ରାଞ୍ଚ। କଟକ ମେଡିକାଲ ଭିତରେ ଜ୍ୟୋତି ସବୁ ସତ କହିଦେଇଛି ସୌମ୍ୟଶ୍ରୀଙ୍କ ମା କ୍ରାଇମବ୍ରାଞ୍ଚ ଆଉ ଆଗରେ। ବାପା ସୌମ୍ୟଶ୍ରୀଙ୍କୁ କିଏ ଦେଇଥିଲା ପେଟ୍ରୋଲ, କେମିତି ଲଗାଇଥିଲେ ନିଆଁ, ଜ୍ୟୋତି ସବୁ ଦେଖିଥିବା ବେଳେ ସବୁ ସତ ସତ କଥା କହିଦେଇଛନ୍ତି। ଯେହେତୁ ଜ୍ୟୋତି ଫୋନରେ ରେକର୍ଡିଂ କରୁଥିଲେ, ସେସବୁ ଦେଖିଥିଲେ। ଜଣେ ଛାତ୍ରୀ ମୁହଁରେ କପଡ଼ା ଗୁଡ଼ାଇ ହାତରେ ପେଟ୍ରୋଲ ନେଇ ଆସିଥିଲେ। ଏହାପରେ ସୌମ୍ୟଶ୍ରୀଙ୍କର ହାତକୁ ବାର ଦେଇଥିଲେ। ବାର ଭିଡିଓ ସୌମ୍ୟଶ୍ରୀ ସଙ୍ଗେ ସଙ୍ଗେ ପେଟ୍ରୋଲ ବୋଟଲକୁ ଢାଳି ଆସୁଛି, ହୋଇ ପଡ଼ିଲେ। ଆପଣମାନେ ସବୁ ଦେଖିପାରୁଥିବେ କିଛି ଜ୍ୟୋତି ବହୁତ ପ୍ରକାଶ କମ ସମୟ କୋଉଭଳି ମଧ୍ୟରେ ଭିଡିଓ ହୋଇଗଲା। କରୁଛନ୍ତି ବା ମୁଁ ସେ ଭାବିଥିଲି ଲେଡିଜ ସୌମ୍ୟଶ୍ରୀ ଜଣକ ଏମିତି କିଏ? କିଛି କରିବନି, ହେଲେ କପଡ଼ା ବାନ୍ଧି ହଠାତ୍ ଆଣି ସୌମ୍ୟଶ୍ରୀ ପେଟ୍ରୋଲ ଚଳିବାକୁ ଦେଇଥିଲେ। ଲାଗିଲା। ମୁଁ ଯାହା ବି ଫୋନରେ ହଉ, ରେକର୍ଡିଂ ବନ୍ଦ କରି ବଞ୍ଚାଇବାକୁ ସେ ଚାଲି ଯାଇଥିଲି। ଭଉଣୀ ଜଣକ ଏମିତି କିଛି ଅଭିନୟ ପ୍ରତିକ୍ରିୟା କରନ୍ତୁ କ୍ରାଇମବ୍ରାଞ୍ଚ ବା ଆଗରେ ଯେକୌଣସି ଦେଇଥିବେ ବୋଲି ଅନୁମାନ ମାନେ କରାଯାଉଛି। ଡରିବା ପାଇଁ ହେଲେ ସବୁଠାରୁ ଚେଷ୍ଟା ବଡ଼ କରନ୍ତୁ। କଥା ଯେ ସୌମ୍ୟଶ୍ରୀ ଆଜି ଏମିତି ଡରେଇବା କିଛି ପାଇଁ କାଣ୍ଡ ଗୋଟେ କରିବେ ଜୀବନ ବୋଲି ହିଁ ଜ୍ୟୋତି ଚାଲିଗଲା। ଆଗରୁ ଜାଣିଥିଲେ। ଯଦି ଜାଣିନଥିଲେ, ତାହେଲେ ଗୋଟେ ଆଗରୁ ମା ରେକର୍ଡିଂ କୂଳ କଣ ପାଇଁ ଶୂନ୍ୟ କରୁଥିଲେ? ହେଇଗଲା। ଜ୍ୟୋତିଙ୍କର ଜାଣତରେ ସବୁ କିଛି ହୋଇଯାଇଛି। ସମୟ ଥାଇ ମଧ୍ୟ ଜ୍ୟୋତି ବଞ୍ଚେଇବାକୁ ଯାଇନଥିଲେ ବୋଲି ଛାତ୍ରମାନେ କହିଛନ୍ତି। କିନ୍ତୁ ଯେମିତି ପ୍ଲାନ୍ ହୋଇଥିଲା, ସେମିତି କିଛି ବି ହେଲାନି। ପ୍ଲାନ୍ ଠାରୁ ବହୁତ କିଛି ଅଧିକ ହୋଇଗଲା। କ୍ରାଇମବ୍ରାଞ୍ଚ ଜ୍ୟୋତିଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିବା ଜଣାପଡ଼ିଛି। ମୋହନ ମାଝୀ ସାରଙ୍କୁ ଏତିକି ନିବେଦନ, ବ୍ୟୁରୋ ରିପୋର୍ଟ, ସିଏ ଓଡ଼ିଶା ଭାସ୍କର। ଏଇ ଇଏକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ କହିବା ଜ୍ୟୋତିର୍ବିଦ, କଥା ବାସ୍ତୁବିଦ ତ ଆପଣ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ ଯାହା ବି 9438481748। ମଣିଷ ସେଠି ଲଢ଼ୁଛି, ତ ତାକୁ ସମସ୍ତେ ସେଇ ଟାଇମ୍ରେ ସପୋର୍ଟ କରିବା କଥା ନା କି ସରିଯାଇ, ମତଲବ ଜଣେ ମୃତ୍ୟୁବରଣ କରିସାରିଲା ପରେ ଏତେ ସବୁ ମାନେ ରିଆକ୍ସନ୍ ସବୁ କିଛି ବା ଭିଡ଼ିଓ ହେଉଛି, ଯାହା ବି ହେଉଛି, ତ ଏବେ କିଛି ଫାଇଦା ନାହିଁ। ଗୋଟେ ଜୀବନ ଯାଇସାରିଛି, ବାସ୍ ନ୍ୟାୟ। ନ୍ୟାୟ ଏତିକି ମୋହନ ମାଝୀ ସାର୍ଙ୍କୁ ନିବେଦନ କରିବି ଯେ ସେ ଭଉଣୀକୁ ନ୍ୟାୟ ଦିଅନ୍ତୁ। ଆଉ ମୋ ଓପିନିଅନ୍ରେ ଏଇ ଯେଉଁ ଭିଡ଼ିଓଟି, ସେ ଭଉଣୀକୁ ନ୍ୟାୟ ମିଳୁ। ଆଉ ଆପଣମାନେ ଯେଉଁ ଏଇ ଭିଡ଼ିଓଟି ମତଲବ ସୋସିଆଲ ମିଡ଼ିଆରେ ମାତି ଚାଲିଛି, ତ ଏ ଭିଡ଼ିଓକୁ ବନ୍ଦ କରନ୍ତୁ। କାହିଁକିନା ଆପଣମାନେ ଯେତେବେଳେ ସେ ସୋସିଆଲ ମିଡ଼ିଆରେ ଭିଡ଼ିଓ କରିଥିଲେ, ତ ସେଇ ଟାଇମ୍ରେ ଆପଣମାନେ କିଛି ବି କରିପାରିନଥିଲେ ବା ସପୋର୍ଟ କରିନଥିଲେ ତାଙ୍କୁ। ଏବେ ସପୋର୍ଟ କରିକି କିଛି ଫାଇଦା ନାହିଁ। ତ ମୋ ଯେଉଁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ମୁଁ ଯଦି ଠିକ୍ କହିଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।